ନମସ୍କାର। ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିକ୍ଷାସେବୀ କ୍ଷିତିଶ ଜେନା। ଆପଣ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ସ୍ମୃତି ଅନୁଭୂତି, ସ୍କୁଲ ବେଳର କିଛି କଥା। ରାମପ୍ରସାଦ ହାଇସ୍କୁଲ, ଚୌମୁକ, ବାଲିଆପାଳ, ବାଲେଶ୍ୱର ଅନୁଷ୍ଠିତ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ ଏବଂ ସୁବର୍ଣ୍ଣ ଜୟନ୍ତୀ ପାଇଁ ଆଗାମୀ 15 ତାରିଖ, ଅକ୍ଟୋବର 15 ତାରିଖ ଆମର ବୈଠକ ରଖାହେଇଛି ଅପରାହ୍ନ 3ଟାରେ ସ୍କୁଲ ପରିସରରେ। ସମସ୍ତ ଭାଇ ଭଉଣୀମାନଙ୍କୁ, ପୁରାତନ ଭାଇ ଭଉଣୀମାନଙ୍କୁ ଏବଂ ବରିଷ୍ଠ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, କରି ଆସିଛୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ବିଭିନ୍ନ ଅଧ୍ୟାୟମାନଙ୍କରେ। ଏବଂ ଗତ ସପ୍ତାହରେ ମଧ୍ୟ ବୈଠକ ଥିଲା। ସେ ବୈଠକରେ ଆଲୋଚନା ହେଇଛି ଏବଂ ସମସ୍ତଙ୍କୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଏବଂ ଫୋନ୍ ମାଧ୍ୟମରେ ଓ ସାକ୍ଷାତ ମାଧ୍ୟମରେ ଯୋଗାଯୋଗ କରୁଛୁ। ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିବେ। ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ବିଦେଶରେ ଅଛନ୍ତି, ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ଜିଲ୍ଲା ବାହାରେ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏଇ ବୈଠକକୁ ଆସନ୍ତୁ। କେବଳ ଯେ ସୁବର୍ଣ୍ଣ ଜୟନ୍ତୀ ହେଲେ ଆସିବା, ଆମେ ଦୂରରେ ଅଛୁ, ସେମିତି ନୁହେଁ। ଏଇ ପ୍ରସ୍ତୁତି ବୈଠକ ହିଁ ବହୁତ ବଡ଼ କଥା। ଆପଣ ପ୍ରସ୍ତୁତି ବୈଠକକୁ ମଧ୍ୟ ଗୋଟେ ଏ ବର୍ଷ ଆମର 48ତମ ବର୍ଷ ଚାଲିଛି, ଆଉ ଦେଢ଼ ବର୍ଷ ପାଖାପାଖି ଅଛି। ତେଣୁ ଭାବନ୍ତୁ, ଏଇଟା 48ତମ ବାର୍ଷିକ ଉତ୍ସବ ଚାଲିଛି ପୁରାତନ ଛାତ୍ର ସଂସଦର। ତେଣୁ ଆମକୁ ଏଇ ବୈଠକରେ 15 ତାରିଖ ଯୁଗ ମାନେ ଆମକୁ ପହଞ୍ଚିବାର ଅଛି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏବେ ବି ଆମ ହାତରେ 5 ଦିନ ସମୟ ଅଛି, ଯେଉଁମାନେ ଦୂରରେ ଅଛନ୍ତି, ଆସିପାରିବେ, ଆସିପାରିବାର ସୁବିଧା ଅଛି, ସେମାନେ ଆସନ୍ତୁ। ଏଇ ବୈଠକ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ତା'ର ପ୍ରସ୍ତୁତି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେ ତା'ର ମୁଖ୍ୟ କାର୍ଯ୍ୟକ୍ରମ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅନେକ ସମୟରେ କାର୍ଯ୍ୟକ୍ରମ ହେଇଛି, ଶେଷ ଦିନ ଭାଇମାନେ ପହଞ୍ଚୁଥିବେ, ଏଇଟା ଏଇଭଳିଆ ହେଇଥିଲେ ହେଇଥାନ୍ତା, ଏଇଟା ଏଇଭଳିଆ କରିଥିଲେ ହେଇଥାନ୍ତା, ଏଇଟା କାହିଁକି କରାଗଲା, ଏଇଟା ଗୋଟେ ଠିକ୍ ହେଲା ନାହିଁ। ଅନେକ ସମୟରେ ହୁଏ, କାରଣ ସେତେବେଳେ ଯିଏ ଯେଉଁମାନେ ଦାୟିତ୍ୱରେ ଥିବେ, ଆମେ ସବୁ ବାହାରେ ରହୁଛୁ, ସେଠି ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ଯେଉଁ ଦାୟିତ୍ୱ ତାଙ୍କୁ ଠିକ୍ ଲାଗିଥିବ, ସେଇଟା ସେମାନେ କରିଥିବେ। ତେଣୁ ସେଥିରେ ଆମେ ଦ୍ୱିମତ ହେବା ଆବଶ୍ୟକ ନୁହେଁ। କେବଳ ଯେ ଆମେ ଖାଲି ଚାନ୍ଦା ଦେଇଦେବା, ପଇସା ଦେଇଦେବା, ସେମିତି କିଛି ନୁହେଁ। ତେଣୁ ଯେଉଁ ଭାଇମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତ ଆମେ ମାନେ ଯୋଡ଼ି ଆସିଛୁ। 4.5 ବର୍ଷ ହେଲା ମୁଁ ବ୍ୟକ୍ତିଗତ ଭାବରେ ମୁଁ ଯୋଡ଼ି ଆସିଛି। ମୋର ନିଜସ୍ୱ ପରିଚୟ ମୁଁ ଟିକେ ମଧ୍ୟ ଦେଇଦେଉଛି, ଅନେକ ଭାଇମାନେ ଜାଣିପାରୁନାହାନ୍ତି। ମୁଁ କ୍ଷିତିଶ ଜେନା, ଘର ମୋର ଡଗରା, ଡଗରା ବଡ଼ଗୁମଟି ଛକ ପାଖରେ। ଏବଂ 2000 ମସିହାର ମୋର ପାସ୍ ଆଉଟ୍, 97 ମସିହା ସ୍କୁଲ ଆଡ଼ମିସନ୍। 2000 ମସିହାରେ ମୁଁ କ୍ଲାସ୍ରେ ଟପ୍ ମଧ୍ୟ କରିଥିଲି। ଏବଂ ସ୍କୁଲରେ ଯେଉଁ ପଶୁପତି ଭାଇ ଅଛନ୍ତି, ତାଙ୍କର ସାନ ଭାଇ। ଏବଂ ଯଦି ଜାଣିଥିବେ, ଆମର ବଡ଼ ଭାଇ ହରିହର ଭାଇ ଯଦି ଜାଣିଥିବେ, ଯିଏକି ଅନେକ କାର୍ଯ୍ୟକ୍ରମରେ, ସବୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଖ୍ୟ ଦାୟିତ୍ୱ ନେଇଥାନ୍ତି, ମୁଁ ତାଙ୍କର ସାନ ଭାଇ। ବର୍ତ୍ତମାନ ସ୍ୱର ଅନ୍ତପୁରରେ ଗଣିତ ଅଧ୍ୟାପକ ରୂପେ ଦୀର୍ଘ 14 ବର୍ଷ ହେଲା କାର୍ଯ୍ୟ କରୁଛି। ଏହି ସ୍ମୃତି ଅନୁଭୂତି ମାଧ୍ୟମରେ 2016 ମସିହାରେ ଆମର ଯେଉଁ ହେଇଥିଲା, କଙ୍କଡ଼ାପାଳ ସ୍କୁଲରେ ଯେଉଁ ଗେଟ୍ ଟୁଗେଦର ହେଇଥିଲା, ତା ପୂର୍ବରୁ 13 ମସିହାରେ ଯେଉଁ ହେଇଥିଲା, ତାପରେ 17 ମସିହାରେ ମଧ୍ୟ ହେଇଥିଲା। ତାପରେ ଆମେ ଚେଷ୍ଟା କରିବାକୁ ପାରିନୁ। ତେଣୁ ସେତେବେଳରୁ ମୋର ଗୋଟେ ଏକ ପତ୍ରିକା ବାହାର କରିଥିଲି, ହାତ ଲେଖା ପତ୍ରିକା, ସ୍ମୃତି ଅନୁଭୂତି ସ୍କୁଲ ବେଳର କିଛି କଥା। ସେଇ କାର୍ଯ୍ୟକ୍ରମ ନାଁରେ 5 ବର୍ଷ ହେଲାଣି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ିଛୁ, ଯୋଡ଼ିବାର ଅଭ୍ୟାସ କରିଛୁ। ପାଖାପାଖି 27 28ଟି ଅଧ୍ୟାୟ ଆମେ କରିଥିଲୁ ଆମ ସ୍କୁଲର କାର୍ଯ୍ୟକ୍ରମ। ସ୍କୁଲର ଆମ ସ୍କୁଲ ଅନ୍ୟ ସ୍କୁଲଠୁ ନିଶ୍ଚିତ ନିଆରା, ଯେଉଁମାନେ ପାଠ ପଢ଼ୁଛନ୍ତି ଜାଣିଛନ୍ତି। ତେଣୁ ସେ ଯାହା ହଉ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, 15 ତାରିଖ ଯେଉଁ ବୈଠକ ଅଛି, ସେ ବୈଠକରେ ଆପଣମାନେ ଆସନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ଆଉ ଗୋଟେ କଥା ଅନୁରୋଧ କରିବି, ସମସ୍ତେ ସବୁ ମତ ଦେବେ, ସବୁ ମତ ଯେ ସମସ୍ତଙ୍କର ଗ୍ରହଣ ହେବ, ତାର କିଛି ମାନେ ନାହିଁ। ସେଥିପାଇଁ ଯେଉଁ କୋର୍ କମିଟି ହେଇଥିବ, ବଡ଼ ବଡ଼ ଭାଇମାନେ ଥିବେ, ମୁଖ୍ୟ ଭାଇମାନେ ଥିବେ, ସେମାନେ ସେଇଟାକୁ ଯେଉଁ ଆକାରରେ ଠିକ୍ କରିହେବ, କେତେ ମାତ୍ରାରେ କରାଯାଇପାରିବ, ସେଇଥିରେ କାହାର କଥା ରହୁଥିବ, କାହାର କଥା ରହୁନଥିବ, ସେଇଟାକୁ ଆମେ ମନ ଦୁଃଖ କରିବା ନାହିଁ, ଭାବିବା ନାହିଁ। ଭାବିବା ଯେଉଁଟା ହେଉଛି ଠିକ୍ ହେଉଛି, ସେଇ ଆକାର କେଉଁ କ'ଣ ପରାମର୍ଶ ଦେଲେ ଠିକ୍ଠାକ୍ କରି କରିହେବ। ଏବଂ ସବୁଠୁ ବଡ଼ ହେଉଛି ଆମର ସହଯୋଗ। ଖାଲି କହିଦେଲେ ହେବନି, ଆମକୁ ସେ କାର୍ଯ୍ୟକ୍ରମ ସମୟରେ ଯିବାର ଅଛି, ଯାଇ ଭାଗ ନେବାର ଅଛି ଏବଂ ତା'ର ଗୋଟେ ଦିନ କି 2 ଦିନ ଆଗରୁ ଯାଇକି ପହଞ୍ଚିବାର ଅଛି। ଏ ପ୍ରସ୍ତୁତି ବୈଠକ ହେଉ, ମୂଳ ମୁଖ୍ୟ କାର୍ଯ୍ୟକ୍ରମ ହେଉ। ତ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖି ଆସିଛନ୍ତି, ଆପଣମାନଙ୍କର ସ୍ନେହ ଭଲ ପାଇବାକୁ ଆଧାର କରିକି ଆମେ ଚାଲିଛୁ। ତେଣୁ ଏଇ ଯେଉଁ 15 ତାରିଖ ବୈଠକ ଅଛି, ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ରହିବୁ। ପୁରାତନ ଛାତ୍ର ସଂସଦର ସଭାପତିଙ୍କ ତରଫରୁ, ଆମର ଯେଉଁ ଭାଇ ଅଛନ୍ତି ତାଙ୍କ ତରଫରୁ ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ନିବେଦନ କରୁଛି। ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, ସ୍ମୃତି ଅନୁଭୂତି କମିଟି ତରଫରୁ ଅନୁରୋଧ କରୁଛି ଏବଂ ସମସ୍ତ ଆଗ୍ରହୀ ଭାଇ ଭଉଣୀମାନଙ୍କ ତରଫରୁ ଅନୁରୋଧ କରୁଛି। ଯେଉଁ ଭାଇ ଭଉଣୀମାନେ ପାସ୍ ଆଉଟ୍ ହେଇଯାଇଛନ୍ତି ଏବଂ ସେମାନଙ୍କର ପିଲାମାନେ ମଧ୍ୟ ସ୍କୁଲରୁ ପାସ୍ ଆଉଟ୍ ହେଇକି ଗଲେଣି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଆସି ଭାଗ ନିଅନ୍ତୁ। ଏ ସ୍କୁଲ ଆମର, ଅନୁଷ୍ଠାନ ଆମର, ଆମେ ହିଁ ସ୍କୁଲର ଗର୍ବ ଗୌରବ ଓ ଏ ସ୍କୁଲ ହିଁ ଆମର ଗର୍ବ ଗୌରବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର। ପୁଣି ଧନ୍ୟବାଦ, ଧନ୍ୟବାଦ।